प्लीज सब्सक्राइब एंड लाइक आवर चैनल। नमस्कार, आज आम देखा ड्रीमलैंड रिफ्रेशिंग मंडल फॉर एडल्ट कलर बुक रो अनबॉक्सिंग। यही पैकेट टी आमाजन रु आसी, पैकेट टी खूब सुंदर भाव में पैकिंग कराई। बर्तमान आम या खोलिकी देखा, तो खोल आगर मुझे गोटे स्केल थी रखुची जहाद्वारा कि आप जापर यार डायमेंशन विषय। बर्तमान पैकेट टी को आम देखु स्केल पाखे रखीचु। बर्तमान पैकेट टी ओपन करके या भितर क्यों क्वालिटी केमी बही अच्छी ताको आम गोटी गोटी कर चेक करू। ये रहा बहटी, एबे आम गोटे गोटे बही देखू। एटा है फास्ट बहटी, प्रथम बही, एटी द्वितीय बही, तृतीय बही, चतुर्थ बही एवं पंचम बही। बर्तमान पर्यंत ड्रीमलैंड तरफ रु पांचटी बही आसी, आउ बही आसीना। जदि भविष्य आसे ताले आमे आपन को से बही गुड़िक अनबॉक्स कर देखेबू। तो प्रथम आम बुक वन को देखू एथेर कौन केमी अच्छी। यार पछपटे ओल्टे देखने आप जापे ए केवल पांचटी बही अच्छी बर्तमान पर्यंत सेट्रे एवं प्राइस टी बर्तमान अच्छी 250 प्रिंटेड अच्छी। आमाजन रे अनेक समय रे ऑफर मध्ये आसे, फ्लिपकार्ट रे भी आसे, तो आपण एक ऑफर समय रे मध्ये बहुत कम रे आनीपरिवे। मैं एक 150 160 देके आनिछि, आपण मध्ये आनीपरिवे। देखो स्केल अनुजाई मुझे देखे दूची, पखापाखि 11 इंच अच्छी, आपटे 11 इंच अच्छी। तेणु कलरिंग करापाई साइज टी भल रही। या भितर देखु फास्ट पेज टी ये रही। बर्तन देखु फास्ट पेज फास्ट ड्रॉइंग टी ये भाव रही। यापर आम अन्य पेज को देखू। पेजर क्वालिटी जदि कहू ताले खूब भल रही, अर्थात एमती नॉर्मली जेरक्स पेपर जी पतला रुए ता अपेक्षा एगुड़ मोटा अच्छी। तेणु आपन एथरे स्केच पेन भी जदि करते ताले किसी असुविधा ना। बर्तमान आम आपको गोटी गोटी करी सब ड्रॉइंग गुड़िक देखु, तादर आप जापर प्रत्येक पार्ट्रे के डिजाइन एवं किभली भाव में ड्रॉइंग गुड़िक कर। देखते खूब सुंदर सुंदर ड्रॉइंग गुड़िक होती। ड्रॉइंग गुड़िक आपन जदि सरु स्केच पेन किंवा जेल पेन ने भी करती खूब सुंदर देखा। आ रिफ्रेशिंग मंडल आपको यही कहुची जदि आप पेसेंस धरिकी आपको कलरिंग कर खूब सुंदर देखा। देखो ड्रॉइंग गुड़िक आम आप गोटी गोटी पेज देखु, मझे आम कि भी छाड़बूनि सब गुड़िक देखू। देखु ये अलग डायग्राम अच्छी, यहाँ मत टे अलग अच्छी, खूब सुंदर अच्छी पार्ट वन रे। ये टे अलग अच्छी, ये आप वाटर कलर कि एक्रिलिक कलर करेंगे ताल खूब सुंदर देखा। जदि आप ग्लिटर पेन भी यूज कर आहरी सुंदर देखा। ये देखु ये देखते टे स्पेस दिखाई, तो आपड़ ये सेडिंग करेंगे। बर्तमान बुक वन एति रही। बर्तमान आम सेकेंड बुक को देखा एथेरे कि भाव दि जाला बुक टू। या पचर मध्य से पांचटी बही रही, प्राइस मध्य से 250 रही। देखो ये ड्रॉइंग टी रही। बर्तमान आम गोटी गोटी करके अन्य पेज मैंने भी देखू। देखो बुक वन अपेक्षा एथेरे टिके डीप बॉर्डर रही स्पेस दिखाई भल भाव कलर को करने डिजाइन तापेक्षा टिके अन्य प्रकार जहाँ खूब सुंदर देखा। या आप जब बाइंडिंग करेंगे कलर दे सारापर ताल अनेक सुंदर देखा।
ଦେଖନ୍ତୁ ଡିଜାଇନ୍ ଗୁଡ଼ିକ, ଯଦି ଏଇ ଡିଜାଇନ୍ଟି ଟିକେ ଅଲଗା ଅଛି ବର୍ତ୍ତମାନ ଏଗୁଡ଼ିକ ମଧ୍ୟ। ଏଇଠି ଗୋଟିଏ ଡ୍ରଇଂଟା ଏଠି ଦେଖନ୍ତୁ ବଜେଟ୍ରେ ସ୍ପେସ୍ ଅଛି, ଯଦି ଆପଣ ଏଥିରେ କଲରିଂ କରିସାରିକି ମଝିରେ କୌଣସି ଆପଣଙ୍କର କ୍ଲୋଜ୍ ପର୍ସନ୍ର ଫଟୋ କିମ୍ବା ସେଭଳି ଗଡ଼୍ର ଫଟୋ ରଖିବେ ତାହେଲେ ବହୁତ ଖୁବ୍ ସୁନ୍ଦର ଦେଖାଯିବ। ଏଇଠି ବୁକ୍ ଟୁଟି ଆମେ ଦେଖିଲୁ, ବର୍ତ୍ତମାନ ବୁକ୍ ଥ୍ରୀକୁ ଦେଖିବୁ ସେଥିରେ କିଭଳି ଭାବେ ଡ୍ରଇଂ ଗୁଡ଼ିକ ଅଛି। ଏଠି ହେଲା ବୁକ୍ ଥ୍ରୀ, ବୁକ୍ ଥ୍ରୀ ପଛରେ ମଧ୍ୟ ଦେଖନ୍ତୁ ସେ 5ଟି ବହି ଅଛି ଏବଂ ପ୍ରାଇସ୍ ମଧ୍ୟ 250 ରହିଛି। ଦେଖନ୍ତୁ ଏଇ ଏଥିରେ ପ୍ୟାଟର୍ଣ୍ଣଟି ଟିକିଏ ଅଲଗା ରହିଛି, ସେଗୁଡ଼ିକ 1-2ରେ ଟିକିଏ ରଙ୍ଗୋଲି ଟାଇପ୍ର ଟିକିଏ ରହିଛି ରାଉଣ୍ଡ ଉପରେ, ଏଥିରେ ଟିକିଏ ମିରର୍ ଟାଇପ୍ର ରହିଛି, ଟିକିଏ ଅଲଗା କରାହେଇଛି। ଦେଖନ୍ତୁ ଅନ୍ୟ ବହି ଅପେକ୍ଷା ଏଥିରେ ବର୍ଡ଼ର ମଧ୍ୟ ଟିକିଏ ଡିପ୍ ରହିଛି। ଦେଖନ୍ତୁ ଏଗୁଡ଼ିକ ଆପଣ ୱାଟର୍ କଲର୍ କିମ୍ବା ଏକ୍ରିଲିକ୍ରେ କଲେ ଖୁବ୍ ସୁନ୍ଦର ଦେଖାଯିବ, ମଝିରେ ଫୁଲ, ଦୁଇ ସାଇଡ଼୍ରେ ପ୍ରଜାପତି ଅଛି। ଏଗୁଡ଼ିକ ଦେଖନ୍ତୁ ଡିଜାଇନ୍ ଗୁଡ଼ିକ, ଆମେ ଗୋଟିଏ ଗୋଟିଏ ପେଜ୍ କରି ଦେଖାଉଛୁ, ପୁରାପୁରି ଆପଣ ଜାଣିପାରିବେ ପ୍ରତ୍ୟେକ ଗୋଟିଏ ଗୋଟିଏ ପେଜ୍ରେ କେଉଁଭଳି ରହିଛି ଡ୍ରଇଂ। ଏ ବହିଟିରେ ଅନ୍ୟ ବହି ଅପେକ୍ଷା ଟିକିଏ ସ୍ପେସ୍ ଦିଆହେଇଛି ଯେମିତିକି କଲର୍ ଆପଣ ଭଲ ଭାବେ ଦେଇପାରିବେ। ଦେଖନ୍ତୁ ବର୍ତ୍ତମାନ ବୁକ୍ ଥ୍ରୀଟି ଆମେ ଦେଖିଲୁ, ବର୍ତ୍ତମାନ ବୁକ୍ ଫୋର୍ଟି ଦେଖିବୁ। ଏଥିରେ ମଧ୍ୟ ସେହିଭଳି 5ଟି ବହି ଦେଖାହେଇଛି ଏବଂ ପ୍ରାଇସ୍ ମଧ୍ୟ 250 ଅଛି। ଦେଖନ୍ତୁ ଏଇ ବହିଟିରେ କିଛି ଡାଇଗ୍ରାମ ଅଛି ଯେଉଁଗୁଡ଼ିକ ଟିକିଏ ଡିପ୍ ବର୍ଡ଼ର ଅଛି, ଆଉ ଅଛି କିଛି ଅଛି ସ୍ମଲ୍ ବର୍ଡ଼ର ଅଛି। ଦେଖନ୍ତୁ ଏଇଟା ଟିକିଏ ଡିପ୍ ବର୍ଡ଼ର ଅଛି ଏଗୁଡ଼ିକ। ଏଇଠି ଦେଖନ୍ତୁ ଗୋଟେ ଫିଗର୍ ଅଛି, ଏଥିରେ ଟିପ୍ ଅନେକ କମ୍ପ୍ଲିକେଟେଡ଼, ୟାକୁ ଆପଣ ଏକ୍ରିଲିକ୍ କିମ୍ବା ସ୍କେଚ୍ ପେନ୍ କରିପାରିବେନି, ୟାକୁ ଆପଣଙ୍କୁ ଜେଲ୍ ପେନ୍ କିମ୍ବା ଗ୍ଲିଟର୍ ପେନ୍ରେ ହିଁ ଆପଣ ୟାକୁ କରିପାରିବେ ଏବଂ ଏହା ଖୁବ୍ ସୁନ୍ଦର ଦେଖାଯିବ। ଯଦି ଆପଣ ଜେଲ୍ ପେନ୍ ଗ୍ଲିଟର୍ ପେନ୍ରେ ଟିକିଏ ଧୈର୍ଯ୍ୟ ଧରିକି ଆପଣ କରିବେ ଡାଇମ୍ଟି ଖୁବ୍ ସୁନ୍ଦର ଦେଖାଯିବ। ଏଇଗୁଡ଼ିକ ମଧ୍ୟ ଦେଖନ୍ତୁ ଏଇଟା ଟିକିଏ ଡିପ୍ ବର୍ଡ଼ର ଅଛି, ତେଣୁ ଆପଣ ଆରାମସେ ଏହାକୁ ସ୍କେଚ୍ ପେନ୍ରେ କରିପାରିବେ, ଗ୍ଲିଟର୍ ପେନ୍ କିମ୍ବା ୱାଟର୍ କଲର୍ ଏକ୍ରିଲିକ୍ରେ ମଧ୍ୟ କରିପାରିବେ। ଅନ୍ୟ ବହି ଅପେକ୍ଷା ଏଥିରେ ମଧ୍ୟ ଟିକିଏ ଅଲଗା ପ୍ରକାର ଡିଜାଇନ୍ ଦିଆଯାଇଛି, ମିରର୍ ଟାଇପ୍ ଏବଂ ରଙ୍ଗୋଲିକୁ ମିକ୍ସ କରିକି ଦିଆଯାଇଛି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ସୁନ୍ଦର ଡିଜାଇନ୍ ଅଛି, ୟାକୁ ଆପଣ ଗ୍ଲିଟର୍ କିମ୍ବା ଜେଲ୍ ପେନ୍ରେ ହିଁ କରିପାରିବେ, କାରଣ ଏଥିରେ ବହୁତ ଛୋଟ ଛୋଟ ଡିଜାଇନ୍ ଗୁଡ଼ିକ ରହିଛି ଯାହାକି ତୂଳୀରେ କିମ୍ବା ସ୍କେଚ୍ ପେନ୍ରେ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ବୁକ୍ ଫୋର୍ଟି ଦେଖିଲେ, ବର୍ତ୍ତମାନ ଆମେ ବୁକ୍ ଫାଇଭ୍ଟି ଦେଖିବା, ଦେଖିବା ବୁକ୍ ଫାଇଭ୍ରେ ଏମିତି କ'ଣ ଅଛି ଯାହା ଅନ୍ୟମାନଙ୍କ ଅପେକ୍ଷା ଟିକିଏ ସ୍ପେଶାଲ ଅଛି, କିମ୍ବା ଏଥିରେ ସେହିଭଳି ଅନ୍ୟମାନଙ୍କ ଅପେକ୍ଷା ଭଳି ମଧ୍ୟ ସବୁ ସମାନ ରହିଛି। ବର୍ତ୍ତମାନ ଦେଖିବା ଏଇ ଅନ୍ତିମ ବହିଟିକୁ, ଏଥିରେ ମଧ୍ୟ ସେହି 5ଟି ବହି ରହିଛି ଏବଂ ପ୍ରାଇସ୍ ମଧ୍ୟ ସେଇ 250 ରହିଛି। ଦେଖିବା ଏଥିରେ ବି ଷ୍ଟାର୍ଟିଂରେ ଅନ୍ୟ ବହି ଭଳି ନର୍ମାଲ ଡ୍ରଇଂ ସବୁ ରହିଛି। ଏଥିରେ ଦେଖନ୍ତୁ ଡିଜାଇନ୍ ଗୁଡ଼ିକ ମଧ୍ୟ କିଛି ଛୋଟ କିଛି ବଡ଼ ମିକ୍ସ କରିକି ରହିଛି,
ডিপ বর্ডর এন্ড স্মল বর্ডর সব মিশাইকি দিয়া যাইছে, সুন্দর সুন্দর রয়েছে এতে ড্রয়িং গুড়িক। আপন এগুড়ি কলর যদি ভালো ভাবে এবং সুন্দর কলর করতে তাহলে আপনার বন্ধেকি মধ্যে ঘরে টাঙ্গি পারিবে, যাকে খুব সুন্দর দেখা যাব। ଏଥିରେ ଗୋଟେ ଏଇ ଡ୍ରଇଂଟି ଟିକିଏ ଅଲଗା ରହିଛି ଅନ୍ୟମାନଙ୍କ ଅପେକ୍ଷା, ମିରର୍ ଟାଇପ୍ର ନୁହେଁ କି ରଙ୍ଗୋଲି ଟାଇପ୍ର ନୁହଁ, ଯେମିତି ଆଗରୁ ଦିଆହେଇଛି ଡ୍ରଇଂଟି ଟିକିଏ ଅଲଗା ରହିଛି। ଏଗୁଡ଼ିକ ଯେମିତି ମିରର୍ ଟାଇପ୍ର ରଙ୍ଗୋଲି ଟାଇପ୍ର ରହିଛି ଏଗୁଡ଼ିକ ସବୁ, କିନ୍ତୁ ଏଇ ଡିଜାଇନ୍ଟି ଟିକିଏ ଅଲଗା ରହିଛି ଅନ୍ୟମାନଙ୍କ ଅପେକ୍ଷା। ଆପଣ ଦେଖିପାରୁଛନ୍ତି ଦେଖିବା ଏଠି ଦେଖନ୍ତୁ, ଯେମିତି କହିଥିଲି ଜେଲ୍ ପେନ୍ କିମ୍ବା ଗ୍ଲିଟର୍ ପେନ୍ରେ ଏଗୁଡ଼ିକ କଲେ ଖୁବ୍ ସୁନ୍ଦର ଦେଖାଯିବ, ଯେହେତୁ ବର୍ଡ଼ର ଗୁଡ଼ିକ ବହୁତ ସରୁ ସରୁ ରହିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିରର୍ ଟାଇପ୍ର ଇମେଜ୍ ଦିଆହେଇଛି, ଏଥିରେ ମଧ୍ୟ ସରୁ ସରୁ ବର୍ଡ଼ର ରହିଛି, ତେଣୁ ଏହାକୁ ଆପଣ ୱାଟର୍ କଲର୍ ଜେଲ୍ ପେନ୍ ସହିତ ମିକ୍ସ କଲେ ଖୁବ୍ ସୁନ୍ଦର ଦେଖାଯିବ। ଆମେ ଆପଣଙ୍କ ପାଖାପାଖି ସବୁ ବହିର ଗୋଟିଏ ଗୋଟିଏ ପେଜ୍ ଆପଣଙ୍କୁ ଦେଖାଇ ଦେଇଛୁ, ଆପଣ ଜାଣିପାରିବେ କେଉଁଠି ଆପଣଙ୍କୁ ସୁନ୍ଦର ଲାଗୁଛି ଏବଂ କେଉଁଠୁ ଆପଣ କିଭଳି ଭାବରେ କରିବେ। ଏହିସବୁ ଡ୍ରଇଂକୁ ଆପଣ ଏକ୍ରିଲିକ୍ କଲର୍ କିମ୍ବା ସ୍କେଚ୍ ପେନ୍ କିମ୍ବା ଆପଣଙ୍କର ଯେଉଁ ବ୍ରଶ୍ ପେନ୍ରେ ବି କରିପାରିବେ। ଏଇଠି ଆମର ବହିଟି ସରିଯାଇଛି, ବର୍ତ୍ତମାନ ଆମେ ଆପଣଙ୍କୁ ପାଞ୍ଚଟି ସେଟ୍ର ଟୋଟାଲ୍ ସବୁ ପେଜ୍କୁ ଗୋଟି ଗୋଟି କରି ଦେଖାଇ ସାରିଛୁ, ତେଣୁ ଆପଣ ମୋଟାମୋଟି ଉପରେ ଜାଣିପାରିବେ ଆପଣ କେଉଁ ଡ୍ରଇଂକୁ କିଭଳି ଭାବେ କରିବେ, ଏକ୍ରିଲିକ୍ରେ କରିବେ କି ସ୍କେଚ୍ ପେନ୍ରେ କରିବେ କି ମିକ୍ସ କରିକି କରିବେ। ଆଶା କରୁଛୁ ଆପଣଙ୍କୁ ଆମର ଏଇ ଅନବକ୍ସିଂଟି ଭଲ ଲାଗିଥିବ, ତେଣୁ ପ୍ଲିଜ୍ ଆମ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଥ୍ୟାଙ୍କ୍ ୟୁ।